ସାର୍ ଆମର ଯୋଉ କରୋନାରେ ମୃତ୍ୟୁ ପାଇଁ କେତେ ଜଣଙ୍କୁ ଭତ୍ତା ପାଇଁ ଆପଣଙ୍କୁ ଚିଠି କରାହେଇଛି ସାର୍? ସିଡିଏମ୍ ଦେଇଛନ୍ତି, ସିଡିଏମ୍ ଆମକୁ ଦେଇଛନ୍ତି 117। କରୋନାରେ ମୃତ୍ୟୁ ପାଇଁ ଟୋଟାଲ କେତେ ଦେଇଛନ୍ତି? ହଁ ଟୋଟାଲ ହିସାବରେ 117 ପାଇଛି ପରା। ଆଚ୍ଛା, 117। 117 ହେଉଛି ଖୋର୍ଦ୍ଧା, ଆଜ୍ଞା। ଆଉ ବାକି 96 ଆମର ଆଉ। ଆଚ୍ଛା, 96 ଜଣଙ୍କର ତାହେଲେ ମୃତ୍ୟୁ ପାଇଁ ରିପୋର୍ଟ ଦିଆହେଇଛି। 6 ଜଣ ଲିଖା ଅଛି, ତା ଦେହରେ ଲେଡିଜ ବହୁତ ଅଛନ୍ତି ବୋଧ। ମିଛ ପ୍ରଚାରର ସତ ଗୁମର, କୋଭିଡ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ସରକାରଙ୍କ ବଡ଼ ମିଛ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ତଥ୍ୟରେ ରହୁନି ତାଳମେଳ। ନୟାଗଡ଼ର କୋଭିଡ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଲା ସରକାରଙ୍କ ମିଛ। ସରକାର ଦେଇଥିବା ତଥ୍ୟ ଓ ଗ୍ରାଉଣ୍ଡ ଜିରୋର ତଥ୍ୟ ଭିତରେ 10 ଗୁଣାର ଫରକ। ନୟାଗଡ଼ ଚାନ୍ଦପୁର କୋଭିଡ ହସ୍ପିଟାଲରେ ଦ୍ୱିତୀୟ ଲହରୀରେ କରୋନା ମୃତକଙ୍କ ସଂଖ୍ୟା 117 ରହିଥିବା ବେଳେ କେବଳ ନୟାଗଡ଼ ଜିଲ୍ଲାରେ ମୃତକଙ୍କ ସଂଖ୍ୟା 96। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ତଥ୍ୟ ଆଧାରରେ କରୋନା ମୃତ୍ୟୁକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ଏହି ତଥ୍ୟ ରଖିଛି। ଅନ୍ୟପକ୍ଷେ ରାଜ୍ୟ ସରକାରଙ୍କ ପୋର୍ଟାଲରେ ଥିବା ତଥ୍ୟ କହୁଛି ନୟାଗଡ଼ରେ ବର୍ତ୍ତମାନ ସୁଦ୍ଧା କୋଭିଡ ମୃତ୍ୟୁ ସଂଖ୍ୟା ମାତ୍ର 54। ଏହା ଭିତରେ ପ୍ରଥମ ଲହରରେ 45 ଏବଂ ଦ୍ୱିତୀୟ ଲହରରେ ମାତ୍ର 9 ଜଣଙ୍କ ମୃତ୍ୟୁ ଘଟିଛି। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଥିବା ତଥ୍ୟକୁ ନେଇ କ'ଣ କହୁଛନ୍ତି ନୟାଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଆଉ ଥରେ ଶୁଣନ୍ତୁ। ସାର୍, ଆମର ଯୋଉ କରୋନାରେ ମୃତ୍ୟୁ ପାଇଁ କେତେ ଜଣଙ୍କୁ ଭତ୍ତା ପାଇଁ ଆପଣଙ୍କୁ ଚିଠି କରାହେଇଛି ସାର୍? ସିଡିଏମ୍ ଦେଇଛନ୍ତି, ସିଡିଏମ୍ ଆମକୁ ଦେଇଛନ୍ତି 117। କରୋନାରେ ମୃତ୍ୟୁ ପାଇଁ ଟୋଟାଲ କେତେ ଦେଇଛନ୍ତି? ହଁ ଟୋଟାଲ ହିସାବରେ 117 ପାଇଛି ପରା। ଆଚ୍ଛା, 117। 117 ହେଉଛି ଖୋର୍ଦ୍ଧା, ଆଜ୍ଞା। ଆଉ ବାକି 96 ଆମର ଆଉ। ଆଚ୍ଛା, 96 ଜଣଙ୍କର ତାହେଲେ ମୃତ୍ୟୁ ପାଇଁ ରିପୋର୍ଟ ଦିଆହେଇଛି। 6 ଜଣ ଲିଖା ଅଛି, ତା ଦେହରେ ଲେଡିଜ ବହୁତ ଅଛନ୍ତି ବୋଧ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏହି ତଥ୍ୟ ଦେଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିନ୍ତୁ ତଥ୍ୟକୁ ନେଇ ଲୁଚାଇବାକୁ ପ୍ରୟାସ କରିଛନ୍ତି। ଥରେ ବୁଝେଇବି, କାଲି ବୁଝେଇକି ଥିଲି ପରା, ସେ କ'ଣ ହୁଏ ନା ଗୋଟେ ଅଡିଟ୍ ହବ ଆମ ଲେବୁଲରେ, ତାପରେ ଆମେ ପଠେଇବୁ କଲେକ୍ଟରଙ୍କୁ, ସିଏ ତାଙ୍କର ଅଡିଟ୍ କରିବେ, ତା ପଛରେ ସିଏ ପଚାରିବେ ଷ୍ଟେଟକୁ, ଷ୍ଟେଟ ଅଡିଟ୍ କରିବ, ତାପରେ ଡିକ୍ଲାରେସନ ହୁଏ। କାଲି କହିଥିଲି ଏଟା। ସରକାରଙ୍କ ତଥ୍ୟ ଲୁଚା ଅଭିଯାନର ପର୍ଦ୍ଦାଫାସ ପରେ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଖାଲି ମୃତକଙ୍କ ସମ୍ପର୍କୀୟ, ରାଜନୈତିକ ଦଳ ପକ୍ଷରୁ ସରକାରଙ୍କ ସ୍ପଷ୍ଟୀକରଣ ଦାବି ହୋଇଛି। ମୋ ସ୍ତ୍ରୀ କୋଭିଡରେ ମଲା ଆଜିକି ମାସେ ହେଲାଣି, କୌଣସି ତାର ତଥ୍ୟ କି ପ୍ରମାଣ କିଛି ଏପର୍ଯ୍ୟନ୍ତ ଆମେ ସରକାର ତରଫରୁ କିଛି ବି ପାଇନୁ। ସରକାର ତଥ୍ୟ ଲୁଚଉଛନ୍ତି, ଆମେ କିଛି ଆର କିଛି ସଠିକ ଉତ୍ତର ପାଉନୁ, କ'ଣ ନେଇ ଆମକୁ ଲୁଚଉଛନ୍ତି ସେ କଥା ସିଏ ହିଁ ଜାଣନ୍ତି। ଆମେ ନୟାଗଡ଼ ଜିଲ୍ଲାର ଜଣେ ସ୍ୱେଚ୍ଛାସେବୀ ହିସାବରେ ହେଉ ବା ଜଣେ ନାଗରିକ ହିସାବରେ ଏହି ପ୍ରଶ୍ନ ପଚାରିବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ, ଯେ କୋଭିଡ଼ ମୃତ୍ୟୁକୁ ନେଇ ଲୁଚେଇବା ଏବଂ ମିଛ ତଥ୍ୟ ପଦାକୁ ଆଣିବା ଏ କ'ଣ ପାଇଁ? ଏପଟେ ଢୋଲ ପିଟୁଛନ୍ତି ଯେ ଆମେ କରୋନା ମୁକାବିଲା କରୁଛୁ, ଜୋରଦାର କରୁଛୁ, ଆମର ଯୋଦ୍ଧାମାନେ ଭଲ କାମ କରୁଛନ୍ତି, କିନ୍ତୁ ମୃତ୍ୟୁ ହାରକୁ ଲୁଚା ଯାଉଛି କ'ଣ ପାଇଁ? ଏତେ ବଡ଼ ମିଛ ସରକାର କ'ଣ ପାଇଁ କହୁଛନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜିଲ୍ଲା ପ୍ରଶାସନର ରିପୋର୍ଟ ଗୋଟେ, ରାଜ୍ୟ ସରକାରଙ୍କ ରିପୋର୍ଟ ଗୋଟେ, କ'ଣ ପାଇଁ ଏ ଲୁଚକାଳି ଖେଳ ଚାଲିଛି? ଲୋକଙ୍କ ଜୀବନକୁ ନେଇକରି ଏମାନେ ଖେଳ ଖେଳୁଛନ୍ତି, ତେଣୁ ନିଶ୍ଚିତ ଭାବରେ ୟାର ସମୀକ୍ଷା କରିବା ଦରକାର, ରାଜ୍ୟବାସୀ ଜାଣିବା ଦରକାର। ଯଦି ନୟାଗଡ଼ ଜିଲ୍ଲାରେ ଏତେ ବଡ଼ ସାଂଘାତିକ ମିଛ କଥା ଆଜି ଧରା ପଡ଼ିଲା, ତେବେ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ମୃତକଙ୍କର ସଂଖ୍ୟା ଏହିଭଳି ଭାବରେ ଲୁଚା ଯାଉଛି ବୋଲି ଆଜି ମୁଁ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ କରିବି ଏବଂ ଏହାର ତଦନ୍ତ ହେଉ। ଜିଲ୍ଲାପାଳ ସିଡିଏମ୍ ଆ ପ୍ରତି ବି ଧ୍ୟାନ ଦେଉନାହାନ୍ତି, ଯଦି କାହା ପରିବାରରୁ କରୋନା ମହାମାରୀରୁ ମରିଛନ୍ତି, ଏମାନେ ଯେଉଁ ଭଳିଆ ସୁବିଧା ପାଇବା କଥା ସେ ସୁବିଧାରୁ ବଞ୍ଚିତ କରିବାକୁ ଜିଲ୍ଲାପାଳ କ'ଣ ଏଭଳିଆ କାର୍ଯ୍ୟ କରିଛନ୍ତି କି? ତୁରନ୍ତ ଆକୁ ତଦାରଖ କରନ୍ତୁ ଏବଂ ଦେଖନ୍ତୁ ଷ୍ଟେଟ୍ ପୋର୍ଟାଲରେ କାହିଁ ଏଭଳିଆ ହାରାହାରି 10 ଗୁଣରୁ କମ୍ ରିପୋର୍ଟ ହେଇଛି। କେବଳ ନୟାଗଡ଼ ନୁହେଁ, ପୂର୍ବରୁ କଟକ, ଭୁବନେଶ୍ୱର, ସମ୍ବଲପୁର, ନୂଆପଡ଼ାରେ ମଧ୍ୟ ସରକାରଙ୍କ ମିଛ ଧରା ପଡ଼ିଥିଲା। ଗତ ମାସରେ ଭୁବନେଶ୍ୱରର ସତ୍ୟନଗର ମଶାଣିରେ ଜୁଇ ଲିଭୁନଥିବା ବେଳେ ସରକାରଙ୍କ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା 25 ଟପୁନଥିଲା। ସେତେବେଳେ ବିରୋଧୀଙ୍କ ଅଭିଯୋଗ ଥିଲା କେବଳ ମେ ମାସରେ ହିଁ ସତ୍ୟନଗର ମଶାଣିରେ 650 ମୃତଦେହ ପୋଡ଼ାଯାଇଛି, ଯେତେବେଳେ କି ମେ 5ରୁ ଜୁନ 5 ଭିତରେ ସରକାରୀ ମୃତ୍ୟୁ ସଂଖ୍ୟା ମୋଟ 900 କୁହାଯାଉଥିଲା। ସେହିପରି କଟକ ସତୀଚୌରା ମଶାଣିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ସହର ନୁହେଁ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ପ୍ରଶାସନ ଦ୍ୱିତୀୟ ଲହରରେ ମେ 1 ସୁଦ୍ଧା ମୃତ୍ୟୁ ସଂଖ୍ୟା 67 ବୋଲି କହୁଥିବା ବେଳେ ରାଜ୍ୟ ସରକାରଙ୍କ ପୋର୍ଟାଲରେ ତଥ୍ୟ ଅଲଗା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ ଅନୁସାରେ ଦ୍ୱିତୀୟ ଲହରରେ ନୂଆପଡ଼ାରେ 8 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ବିଭାଗ ଡ୍ୟାସ୍ବୋର୍ଡ କହୁଛି ପ୍ରଥମ ଏବଂ ଦ୍ୱିତୀୟ ଲହର ମିଶି
ମୋଟ 35 ଜଣଙ୍କ ଜୀବନ ନେଇଛି ମହାମାରୀ। ସେହିପରି ସମ୍ବଲପୁରରୁ ଆସିଥିଲା ସମାନ ଅଭିଯୋଗ। ଏପ୍ରିଲ 24ରୁ 30 ତାରିଖ ଭିତରେ ସମ୍ବଲପୁର ରାଜଘାଟ ଶ୍ମଶାନରେ 70 କରୋନା ସଂକ୍ରମିତ ଶବଦାହ ହୋଇଥିବା ବେଳେ ସରକାରୀ ରେକର୍ଡରେ କିନ୍ତୁ ଏହା ଚଢ଼ି ନଥିଲା। ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଅନୁସାରେ କେବଳ ଏପ୍ରିଲ 30 ତାରିଖରେ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିଲା। ଦ୍ୱିତୀୟ ଲହରରେ ମଧ୍ୟ ମୋଟ 1500ରୁ ଅଧିକ ମୃତ୍ୟୁ ସଂଖ୍ୟା ସରକାର କହୁଥିବା ବେଳେ ବାସ୍ତବରେ ଏହି ସଂଖ୍ୟା ଢେର ଅଧିକ। ଏଠି ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟାକୁ ଚପାଇବାକୁ ଉଦ୍ୟମ କରୁଛନ୍ତି? ସତ ଘଟଣା ସାମ୍ନାକୁ ଆସିଲେ ଅସୁବିଧା କେଉଁଠି? ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।